ରାୟଗଡ଼ା ସ୍ଥାନୀୟ କେନ୍ଦ୍ର ଜିଏସ୍ଟି କାର୍ଯ୍ୟାଳୟ ସମ୍ମୁଖରୁ ଟାଟା ବିଦ୍ୟୁତ୍ ଯୋଗାଣ କର୍ମଚାରୀମାନେ ସଚେତନତା ରଥ ସହ ବିଶାଳ ଶୋଭାଯାତ୍ରାରେ ବାହାରି ସହର ବାସିନ୍ଦାମାନଙ୍କୁ ସଚେତନତା ସୃଷ୍ଟି ଲୋକଙ୍କୁ ସ୍ଲୋଗାନ ଦେଇ ସାରା ସହର ପରିକ୍ରମା କରିଥିଲେ। ଚତୁର୍ଥ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସଚେତନତା ସପ୍ତାହ ଶେଷ ଦିନ ଟାଟା ଦେଇ ଚନ୍ଦନ ଘଡ଼େଙ୍କ ନେତୃତ୍ୱରେ ବିଦ୍ୟୁତ୍ ଯୋଗାଣ କାର୍ଯ୍ୟାଳୟ ପକ୍ଷରୁ ବୈଦ୍ୟୁତିକ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସୂଚନା ପ୍ରଦାନ କରିଥିଲେ। ବିଦ୍ୟୁତ୍ ଲାଇନ୍ ନିକଟରେ ନିର୍ମାଣ କାର୍ଯ୍ୟ ସମୟରେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ ଓ ସର୍ବଦା ବିଦ୍ୟୁତ୍ ତାରଠାରୁ ନିରାପଦ ଦୂରତା ବଜାୟ ରଖନ୍ତୁ ଓ ଘରେ ଥିବା ଆର୍ଥିଂ ଓ ବିଦ୍ୟୁତ୍ ସରଞ୍ଜାମ ନିୟମିତ ଭାବରେ ସର୍ବଦା ଅଭିଜ୍ଞ ଓ ସ୍ୱୀକୃତିପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ ଏବଂ ଗୃହପାଳିତ କରନ୍ତୁ। ଆମର ଯେଉଁ 21 ତାରିଖରୁ ଆମେ ଆରମ୍ଭ କରିଛୁ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସପ୍ତାହ, ତାର ଆଜି ଆମେ ପବ୍ଲିକ୍ ର୍ୟାଲି କରୁଛୁ। ପ୍ରତ୍ୟେକ ଯେଉଁ ଆମର କନ୍ଜ୍ୟୁମର୍ମାନେ ଅଛନ୍ତି ସମସ୍ତଙ୍କୁ ବିଦ୍ୟୁତ୍ ବିଷୟରେ ସୁରକ୍ଷା କିପରି ଘରେ ଭିତରେ ଘର ବାହାରେ କିପରି ସୁରକ୍ଷା ଅବଲମ୍ବନ କରିବେ, ତାଙ୍କୁ କେମିତି ଆମେ ସୁରକ୍ଷା ପ୍ରଦାନ କରିପାରିବୁ ସେସବୁ ବିଷୟରେ ଆମେ ତାଙ୍କୁ ଅବଗତ କରାଉଛୁ। ସେଥିପାଇଁ ଗୋଟେ ସୁରକ୍ଷା ର୍ୟାଲି ଆରମ୍ଭ କରିଛୁ ଯେଉଁଟାକି ସବୁ ସର୍ବସାଧାରଣ ଲୋକ ଏବଂ ଏଥିରେ ଆମେ ପାମ୍ପଲେଟ୍ ଦ୍ୱାରା ମଧ୍ୟ ତାଙ୍କୁ ମାନେ ଜ୍ଞାନ ଇଏ କରୁଛୁ। ତା ସହିତ ଯେଉଁମାନେ ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଏହାକୁ ଇଏ କରିବା ବା ଅବଗତ କରିବା ପାଇଁ ସୁରକ୍ଷା ବାର୍ତ୍ତା ଏଇଆ ଯେ ବିଦ୍ୟୁତ୍ ହେଉଛି ଆମର ସବୁଠାରୁ ପ୍ରିୟ ସାଥୀ, କାହିଁକିନା ଆଜି ଏଇ ଆଧୁନିକ ଯୁଗରେ ବିନା ବିଦ୍ୟୁତ୍ରେ କୌଣସି ଜିନିଷ ସମ୍ଭବ ନୁହଁ। ତେଣୁ ଇଏ ଆମର ସାଥୀ, ତେଣୁ ତାକୁ ମାନେ ସୁରକ୍ଷା ଉପାୟରେ ଯଦି ଆମେ ଉପଯୋଗ କରିବୁ ତାହେଲେ ସିଏ ଆମର ସର୍ବାଙ୍ଗୀନ ଉନ୍ନତିରେ ସାହାଯ୍ୟ ହେବ, ନହେଲେ ଆମର ସର୍ବନାଶର ମଧ୍ୟ କାରଣ ନାହିଁ। ଏଇ ମୁଖ୍ୟ ଧ୍ୟାନ ନେଇକି ଆମେ।